ଛାଡ଼ି ଗଲେ ମୁଁ କ'ଣ କି ମୁହଁ କରିବି? ହେଣ୍ଡିରା ହେଣ୍ଡରା ହେଣ୍ଡରା କିଏ କରିବ? ତୁ କାଇଁ କରିବି କ'ଣ ପାଇଁ? ମୁଁ ତ ଯିବି ଆଉ କାନ୍ଦିବୁନି ଯେତେବେଳେ ପୁଛୁ ପୁଛୁ ବି କରିବୁନି ପେଚୁ ପୁଛୁ କରିଦେବୁ ଆଉ ମୁଁ ଯିବି ଆଉ ଜାଣୁଥିବୁ ଝିଅ କୁଆଡ଼େ ଗଲା ସେତେବେଳେ ଆଉ ଜାଣୁଥିବୁ ଆଉ ପୁଅ ଆସିବ ରହ ତୁ କୁଆଡ଼େ ଯିବୁ? ଗଲେ ଆଉ ପୁଅ ଆଉ ଝିଅ ସାନ ଝିଅ ପୁଅ ଝିଅ ଆଉ ଝିଅ ନା ତୁ କୁଆଡ଼େ ଯିବୁ? କୁଆଡ଼େ ଜନ୍ମ କରିବୁ ଯେ କିଛି ଲୁହ ପୋଛିବେନି ଭଲ ପାଇବେନି ପାଣି ଆଣିକି ଦେବେନି ଲୁହ ପୋଛିବେନି ତୁ ଯାହା କହିଲେ ଶୁଣିବେନି ଏଇ ଗୋଟେ ଝିଅ ଅଛି ବୋଲି ଗାଲେ ଶୁଣୁଛି। ହଁ ଆଉ କେତେଟା ଝିଅ ଅଛନ୍ତି କି? ଯଦି ଆଉ ତିନିଟା ଝିଅ କରିଥାନ୍ତୁ କଥା କେବେ ମାନିଥାନ୍ତୁ ତାକୁ ବାଡ଼ିଥାନ୍ତୁ ତାଙ୍କୁ କେଲେ କରିଥାନ୍ତୁ ମତେ ବାଡ଼ିଥାନ୍ତୁ ତୁ କହିଥାନ୍ତୁ ଧାନ ଟିକେ କଥା ନାହିଁ ମୁଁ ଆଣିଦେଇଥାନ୍ତା ତମ ସାଙ୍ଗ କହିଲେ ତୁ ଧାନ ଟିକେ ଆଣିକି ବୋତଲ ସେ ଆଣିନଥାନ୍ତା ତୁ ଆଣୁନୁ ବେ ତୁ କିଏ? ତୁ ବା ମୋ କାମ କହିଲେ ତୁ ଶୁଣୁନୁ ଜମା। କୋଉଠି ଶୁଣୁଛି ମୋ କାମ ତୁ କହିଲେ କିଛି ଶୁଣୁନୁ। ତୁ କହିବୁ ତୁ ଏତେ କଥା ମତେ କହନା ଏତେ ସେତେ କହନା ମତେ। ତୁ ଯଦି କହିବୁ ଧାନ ସେଇଠି ମୋର ବୋତଲ ଥୁଆ ହେଇଗଲା ଆଣୁ ଟିକେ ମୁଁ ଯାଇକି ଆଣିଦେବି ମନେ ରଖିଦେବି କଥା ଜମା ବି ପୁଣି ହେଲେ ବି ଭୁଲିବନି ନହେଲେ ବାବା ତ ଏଇ କଥା ମନେ ରଖିବେ ଯଦି ବାବା ତ ଭଲ କଥା ତାଙ୍କର ଜାଡା ବସେଇବେ ବାବାଙ୍କୁ କହିଦେବି ଜାଡା ବସେଇକି ତୋତେ ଘରକୁ ଆଜି ବାରବାର ତୁ ଟୋଟାଲି ବେଡ୍ ଯାଆନା ତୁ ଯା ପଳା ଏଇନା ପଳେଇ ତୁ କାନ୍ଦିବୁନି ଟି? ନାଇଁ ଆଜି ଖୋଜିବୁ ଖୋଜିବିନି ଆଉ ଆସିକି ନାଦି ପକେଇକି ତୁ ଯାଇନା କାମ ଶୋଇବୁ ମୁତିବୁ ହାଣ୍ଡିଏ ନିଜେ ପକେଇ ଦେଇ ଶୋଇବୁ। ପର ଟାଇମ୍ ହେଲା କୁଟିବେ ପୁଣି ପଡ଼ କ'ଣ ହେଇଛୁ କିଛି ଦୋକାନରେ ବୁଝେ ପାଠ ତ ପଢୁନୁ ମନେ ରଖିବା ଇଂଲିଶ ପାଠ ସାଠ ପଢୁନୁ ତତେ ଝିଝିଟା କରିଦେବି ମୁଁ ଯିବି ଆଉ ଗୋଟେ ଛୁଆ ନେଇ ପଳେଇସିବି ଆଉ ଗୋଟେ ସୁନ୍ଦର ଝିଅଟି ଅନାଥ ଆଶ୍ରମରେ ଶୁଣୁ ଏତେ ଥର ଯୋଉ ଖାଇବାକୁ କଣ ତାକୁ ଆଣିଲେ ସେ ଭଲ ପାଠ ପଢି ହେଲା ତୁ ପାଠ ପଢୁନୁ କଧୁଣ୍ଡା ତୁ ବା ଚିରା ଶାଢୀ ପିନ୍ଧିକି ବୁଲୁଥିଲୁ ତତେ ନେଇକି ଆଇଛି ମୁଁ ତୁ କୋଉ ଭଲଟା କି ତୁ ବା ଚିରା ଶାଢୀ ପିନ୍ଧିକି ବୁଲୁଥିଲୁ ତତେ ନେଇକି ଆଇଲି ମୁଁ କହିଲି ଭଲ ପିଲାଟା ନେଇକି ପଳେଇଲି ତୁ କାଳି ପଚିରା କିଏ ଜାଣିଛି ଛୋଟିଆଟେ ହେଇଥିଲୁ ଖାଇବା ପାରୁନଥିଲୁ ଛିଣ୍ଡା ଚଢି ପିନ୍ଧିକି ବୁଲୁଥିଲୁ ଆଣି ତୁ କହିଲୁ ମୁଁ ପାଠ ପଢିବି ଉଠି ତ ପଚାରିଲି ତୁ ହଁ ମୁଁ ବଢିଆ ପାଠ ପଢିବି ତ ନେଇକି ଆଇଲି ତୁ ଏମିତି କରି ବୋଲି କିଏ ଜାଣିଛି କ'ଣ ବା ଦେବି ଗୋଟେ ମୁହଁ ଖାଇଯିବୁ କାଳି ବାତି କଥା କହୁଛୁ ବେଶୀ କ'ଣ ଲେଖା ଅଛି ପଢ଼ ଏଟା ଉପରେ ଲେଖା ହେଇଛି ନ୍ୟୁ ୱାର୍ଡରେ।